नमस्कार मंतव्यक स्वागत करचिन्मय दर्शक बंधु मंतव्य आज विषय वस्तु रही अभियुक्त को बदल आम कौ महांगारे घटी घटना संपर्क में महांगारे अबकारी विभाग अभियुक्त को अदल बदल जितेबाला शिक्षक को मामू शिक्षक को गिरफ्त कर चोरा मद कारबार नहीं किंतु कोर्ट चलाण बेले मामू आउ नहांती सेठार अछंती तांको भणजा एमिति किछ अभियोग आसुछि कारण आखि पिछुला के अभियुक्त को अदल बदल करिछि अबकारी विभाग महांगारे चोरा मद कारबार रे विभाग कारनामा धरा पड़ी जो भिजुआल आम पाख आसी पहुंची आ कि समय भितर आम से भिजुआल आपको देखाइबु जितेबाला अबकारी विभाग पाखे खबर थिला जे जड़े शिक्षक से चोरा मद व्यवसाय करुले अबकारी विभाग चढ़ाऊ करता गिरफ कला कितु गिरफ बेलर दृश्य आउ कोर्ट चलाण जितेबाला कर तार दृश्य संपूर्ण भिन्न गिरफ बेलर जो दृश्य रही जो व्यक्ति गिरफ होते आउ कोर्ट चलाण बेले संपूर्ण से बदली जाइछंती लोक अभियोग करिछंती जे गिरफ होइतिबा जे शिक्षक रहिछंती जांको गिरफ करा जाइछी तांको भणजा को कोर्ट चलाण करा गला ताहाले प्रकृत घटना कोन काही की अभियुक्त को अदल बदल करा गला एवं या पछरे कहार हात रहिछी ये सबु संपर्क रे आमे आलोचना करिबा एवं विजुअल मध्ये आपनकु देखाइबो ग्राउंड जीरो रु आम प्रतिनिधि संतोष जेना मध्ये जोडी हेबे लोक कोन कहउछंती सत्यपलर दृश्य कौन रही तेज संतोष को पाख को वर्तमान जी चाहिए संतोष वास्तविक भाव में लोक कौन अभियोग घटना पूरा कौन देखु निस्ताब चिन्मयी कौन सी जिनस अदल बदल हबार कथा आम या पूर्व शुणी किंतु वर्तमान गोटे आश्चर्यकर जनक कथ आसू दुई दुईट भिजुआल सामना को आसूँ गोटे पटे जितेबले रेड मरागला पुलिस सांगे जो व्यक्ति जनक आसुच्चा दृश्य देखा आउ गोटे दृश्य आसूँ जितेबले कोर्ट चलाण कराऊँ आउ जड़े अच्छा अर्थात जड़े शिक्षक जहाँ को पुलिस मद चोरा मद बिकुवा अभोग गिरफ कला एवं कोर्ट चलाण होगा बेले भणजा को कोर्ट चलाण करागला एटी निजे अभियुक्त को अदल बदल कर अबकारी विभाग वर्तमान समय सूचना मिली एवं पूरा ये घटना संपर्क में किभली भाव में कार्यकलाप थी अबकारी विभाग से मानकर कार्य केते दिन है चली चोरा मद माफिया जो मैंने अच्छा से मैंने किभली भाव से प्रकोप विस्तार कर संपर्कित ग्रामवासी मैंने आम सहित जोड़ी होती आम आलोचना करवा अज्ञा पूरा घटना केमती आपने जाणिले केमती जे जो लोक अबकारी विभाग जहाँ पाखे रेड मारा जहाँ को उठेला कोर्ट चलाण बेले से अभियुक्त बदल गला केम जानले सेठी स्पॉट रे जेते बेले अबकारी विभाग सेठु चोरा पद सीज कला एवं से लोक को गिरफ कला सेठी सांगे सांगे सोशल मीडिया वाला फोटो उठाई से फोटो मध्ये अछि एवं से फोटो रे मोटा हेकि गोटे लोक धड़ा गंजी पिंधिक जाउछि ता से होछि जने शिक्षक एवं चोरा मद व्यापार कर चाहपड़ अच्छी मुकबधीर स्कूल जन सरकारी शिक्षक सेठ चार पांच बस्ता मद सीज है सांगे सांगे स्पॉट रे पुलिस गिरफ्त कला सोशल मीडिया रे बाहर ला जे से शिक्षक गिरफ्त होती बोली कि पर मुहूर्त देखाला कोर्ट रे जो से लोक फरवर्ड हुए से हूँ ता भणजा और ता ना हूँ कि बौल प्रदीप्त बौल कि कथ आसबाला रेड मरगला ता पाखरु चोरा मद जबत करागला सेतेबेले गिरफ हेथवा व्यक्ति जनक होउचंती से शिक्षक जे सरकारी शिक्षक जे चोरा मद कारबार करचंती किंतु कोर्ट चलाण कला बेले जो विजुअल सामना कासुची से उस तांको भणजा ये कार्यकलाप से माने केते दिन हला चलैचंती जने सरकारी चाकरी करथवा व्यक्ति किभले खुलम खुला मद व्यापार करूची अबकारी विभाग किभले भाबरे जानी पारुनी आ जदि जानी पारला अभियुक्त अदल बदल हेले किंती गाँव में ये गाँव में मसल चोरा मद व्यापक बहु भाव में चोरा मद बिक्रय होती जो चोरा मद मिलूँ और मुझे चोरा मद विषय अबकारी विभाग को एवं कटक जिलार जी अच्छा सुपरिटेंडेंट और इन्स्पेक्टर तक बार बार अभियोग कर गोटा दुटा स्पट रे देखिली जहाँ विरुद्ध अभियोग कली अबकारी विभाग न धरी तापर तक सहित फिक्स करदे मंथली चंदा एवं मु अभियोग कलापर आई कर्णपात करती कि चोरा मद बेपारी कहीं धरती चोरा अबकारी विभाग केवल खाली जो धरपगड़ कर लोक देखाणिया जो मैंने मंथली एक दुई भितर पिशी न दिखती सेटिक से चोरा जो अबकारी विभाग चढ़ऊ कैंक हराण हरकत करेंगे खूब शीघ्र फेर भी अनुमान आम सहित जोड़ी फायना ये जो अभियुक्त अदल बदल प्रक्रिया ये घटना केमती आप सब जाना पाइले जे जड़े गिरफ होर्ट चलाण आउ जड़े हो से जो मद बेपार करुले केते दिन अबकारी विभाग यह संपर्क में जाचना ना कौन जानते विषय
ଅଞ୍ଚଳରେ ଚୋରା ମଦ କାରବାର ହେଉଛି, ନେତି ଦ୍ୱାରା ବହୁତ ବିଶୃଙ୍ଖଳା ହେଉଛି, କଳି ଝଗଡ଼ା ଗାଁ ଗହଳିରେ ହେଉଛି, ଆଉ ଏସବୁ ଚାଲିଛି। ଏଇଟା ବନ୍ଦ ହେଲେ ବହୁତ ଭଲ ହୁଅନ୍ତା। କେତେ ଜାଗାରେ ତଥାପି ମଦ ଚୋରା ମଦ କାରବାର ହେଉଛି ବୋଲି ଆପଣ? ଆମ ଆଖପାଖ ଅଞ୍ଚଳରେ 8-10 ଜାଗା ଚାଲିଛି। ମାନେ ଯିଏ ଯୋଉଠି ଚାହିଁବ ମଦ ପିଇକି ନଷ୍ଟ ହେଇପାରିବ ତାକୁ ସହଜରେ ଲକଡାଉନରେ ମଦ ମିଳିପାରିବ। ଘରେ ବି ବିକ୍ରି ଚାଲିଛି, ଏସବୁ ବିଶୃଙ୍ଖଳା ଚାଲିଛି। ମାନେ ଗାଁ ଗାଁରେ ଘର ଭିତରେ ମଦ ବିକ୍ରି ହେଲାଣି, ପୋଲିସ ଏ କଥା କେମିତି ଜାଣିପାରୁନି? ପୋଲିସ ତ ଜାଣିପାରୁନାହାନ୍ତି। ଆଉ ଅବକାରୀ ବିଭାଗ ଆସୁଛି କେତେବେଳେ ରେଡ୍ ମାରିବାକୁ? ସେ ରେଡ୍ ମାରୁଛନ୍ତି ହେଲେ ତାଙ୍କ ଆସିଲେ ତାଙ୍କ ବାଟ ବାଟେ ପଳେଇ ଯାଉଛନ୍ତି। ସମସ୍ତେ ଜାଣୁଛନ୍ତି, ସମସ୍ତେ ଚୁପ ଚୁପ ରହୁଛନ୍ତି। ଯୁବପିଢ଼ି ନଷ୍ଟ ହେଉଛନ୍ତି, କ'ଣ ମଦ ପିଇବା ଦ୍ୱାରା କ'ଣ କ୍ଷତି ହେଉଛି? ବହୁତ ଗଣ୍ଡଗୋଳ ହେଉଛି, ଲୋକ ବି ଏମିତି ମରୁଛନ୍ତି, ଏମିତି ବିଷାକ୍ତ ମଦ ପିଇ। ଆଜ୍ଞା ଇସ୍ତାପା ଚିନ୍ମୟୀ, ଇଏ ହେଉଛି ଆପଣ ଜାଣୁଛନ୍ତି ଶୁଣିଥିଲେ କିଭଳି ଭାବରେ ମାହାଙ୍କା ଅଞ୍ଚଳର ବାସିନ୍ଦା ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ଗାଁ ଗାଁରେ ଘରେ ଘରେ ଛକ ଛକରେ ଏବେ ମଦ ବିକ୍ରି ହେଉଛି, ଯେଉଁ ଚୋରା ମଦ ବିକ୍ରି ହେଉଛି ତା ଉପରେ ଯଦି କିଏ ଅଭିଯୋଗ ଆଣୁଛି ତାକୁ ଟାର୍ଗେଟ୍ କରାହେଉଛି, ଏବଂ ଯେଉଁ ଲୋକ ବିଷୟରେ ଚୋରା ମଦ ବିଷୟରେ ଖବର ଦିଆହେଉଛି ଅବକାରୀ ବିଭାଗ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କଠୁ ଚାନ୍ଦା ବ୍ୟବସ୍ଥା କରୁଛି ଯେଉଁଥିପାଇଁ ତାଙ୍କୁ ମାସିକିଆ ଚାନ୍ଦା ମିଳିପାରିବ। ଚିନ୍ମୟୀ ନିଶ୍ଚିନ୍ତ ଭାବରେ ସନ୍ତୋଷ, କିନ୍ତୁ ଯେଉଁ ଭିଜୁଆଲ ଆସୁଛି ଯେ ଯେତେବେଳେ ଅଭିଯୁକ୍ତକୁ ଗିରଫ କରାଯାଇଛି ତାଙ୍କର ପୁରା ଶରୀର ରୂପ ଢଙ୍ଗ ଇଏ ସବୁ ଭିନ୍ନ ଥିବା ବେଳେ ଯେତେବେଳେ କୋର୍ଟ ଚାଲାଣ ହେଉଛି ସିଏ ଆଉ ଜଣେ ବ୍ୟକ୍ତି, ଆଉ ଇଏ ଭିଜୁଆଲରୁ ମଧ୍ୟ ପୁରା ସ୍ପଷ୍ଟ ହେଉଛି ଯେତେବେଳେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ସିଏ ଯେଉଁ ବ୍ଲାକ୍ କଲର୍ ପ୍ୟାଣ୍ଟ ପିନ୍ଧିଛନ୍ତି, କିନ୍ତୁ ଯେତେବେଳେ କୋର୍ଟ ଚାଲାଣ ହେଉଛନ୍ତି ସିଏ ଗୋଟେ ଜିନ୍ସ ପିନ୍ଧିଛନ୍ତି। ଇଏ ସବୁରୁ ପୁରା ସ୍ପଷ୍ଟ ଜଣାପଡ଼ୁଛି ଯେ ଅଭିଯୁକ୍ତକୁ ଅଦଳ ବଦଳ କରାଯାଇଛି। ସନ୍ତୋଷ, ବାସ୍ତବିକ କାରଣ କ'ଣ ଏବଂ କାହିଁକି ଆଉ ପୋଲିସ ବା ଯଦି ଦେଖିବା ଅବକାରୀ ବିଭାଗ ଏସବୁ କାମକୁ ଏତେ ଚତୁରତାର ସହ କିଭଳି କରିପାରୁଛି? ଇଏ କେବେକାର ଘଟଣା? ଅଭିଯୁକ୍ତ ବା ଯେଉଁ ଅଭିଯୁକ୍ତକୁ ବର୍ତ୍ତମାନ ଖଲାସ କରାଯାଇଛି ୟାକୁ ନେଇକି ଅଭିଯୋଗ ହେଉଛି ନା ନାହିଁ? କ'ଣ ଅବକାରୀ ବିଭାଗ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛି? ଦେଖନ୍ତୁ ରିସ୍ତା, ଏବେ ଚିନ୍ମୟୀ ଯାହା ସୂଚନା ମିଳିଛି ଏ ଯେ ଶିକ୍ଷକ ଯାହାଙ୍କୁ ଗିରଫ କରାହେଇଥିଲା ତାଙ୍କୁ ଛାଡ଼ିବା ଏବଂ ତାଙ୍କ ସ୍ଥାନରେ ତାଙ୍କ ଭଣଜାକୁ କୋର୍ଟ ଫରୱାର୍ଡ କରିବା, ଅର୍ଥାତ୍ ଅଭିଯୁକ୍ତକୁ ଅଦଳ ବଦଳ କରିବା ପ୍ରକ୍ରିୟାରେ ଅବକାରୀ ବିଭାଗକୁ ମିଳିଛି ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ ଟଙ୍କା, ଏବଂ ଏ ଟଙ୍କାର ମୁଲଚାଲ ହେବା ସତ୍ତ୍ୱେ ଏଠି ଅଭିଯୁକ୍ତ ଅଦଳ ବଦଳ କରାଯାଇଛି। ଏହା ସହିତ ଯିଏ ମଦ ବିକୁଥିଲା ତାକୁ ଛାଡ଼ି ଦିଆଯାଇ ତା ପ୍ରତିବଦଳରେ ଆଉ ଜଣେ ଯିଏ ତାଙ୍କର ସମ୍ପର୍କୀୟ ଅଛନ୍ତି ତାକୁ କୋର୍ଟ ଫରାର କରାଯାଇଛି, ଏବଂ ଯିଏ ମଦ ବିକୁଥିଲେ ସେ ଜଣେ ସରକାରୀ ଶିକ୍ଷକ ଏବଂ ଏଇ ଏଇ ସ୍ଥାନୀୟ ଅଞ୍ଚଳର କଟକ ଜିଲ୍ଲାର ମଧ୍ୟ ସେ ଲୋକ ଯିଏ ମୁକବଧିର ସ୍କୁଲରେ ଶିକ୍ଷକତା କରୁଛନ୍ତି, ଏବଂ ତା ବାଦେ ସେ ହୋଟେଲ କରିଛନ୍ତି ଏବଂ ତା ବାଦେ କିଛି ବିଜନେସ୍ ମଧ୍ୟ ତାଙ୍କର ଅଛି, ତାପରେ ମଧ୍ୟ ମଦ ଚୋରା ବେପାର ଚାଲିଥିଲା। ପୁଣି ଥରେ ଫେରିବା, କିଛି ଗ୍ରାମବାସୀ ଆମ ସହିତ ଅଛନ୍ତି। ଭାଇନା, କେତେ ଦିନ ହେବ ଆପଣଙ୍କ ଜାଣିବା ଭିତରେ କେତେ ଜାଗାରେ ଏମିତି ଚାଲିଛି ମଦ ବେପାର? ଲାଗୁଛି ଯେ ଆପଣଙ୍କ ମାହାଙ୍ଗା କଥା କେତେ ଜାଗାରେ ଏମିତି ଚୋରା ମଦ ବିକ୍ରି ହେଉଛି? ଯେଉଁ ଜାଗାରେ ଆଜ୍ଞା ହାତ ମାରିଲେ ଚୋରା ମଦ ମିଳିବ ମାହାଙ୍ଗା ଅଞ୍ଚଳରେ। ତଥାପି ଆନୁମାନିକ କେତେ ଜାଗାରେ ଅଛି? ଆନୁମାନିକ ତ ଏଇଠି ଆମ ନୃତାଙ୍ଗ ମଗୁଦା କୁଆଁବାଳ ଭିତରେ ବୋଧେ 50 ଜାଗାରୁ ଚୋରା ମଦ ମିଳିବ। ଲୋକ ଏତେ ମାତ୍ରାରେ ଯେଉଁ ମିଳୁଛି ପିଉଛନ୍ତି ନା ପିଉନା? ପିଉଛନ୍ତି, ଲୋକ ପିଉଛନ୍ତି। ଗାଁ ଗାଁରେ ମଧୁଆ ଗାଁ ଗାଁରେ ଲୋକ ମଧୁଆ ହେଇଗଲେଣି, ବାଡ଼ାପିଟା ହେଉଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ପାରିବାରିକ କଳହ ସୃଷ୍ଟି ହେଉଛି, ଏବଂ ରାସ୍ତାଘାଟରେ ସନ୍ଧ୍ୟା ପରେ ଆପଣ ନିରାପଦରେ ଯିବା ମଧ୍ୟ ମୁସ୍କିଲ। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଲା ଏହା କେତେ ଦିନ ତଳର? ଏଇଟା ଗତ ଶୁକ୍ରବାର ହେଇଥିଲା। ହେଲା ପରେ ସମସ୍ତେ ଜାଣିଲେ ଯେ ସମ୍ପୃକ୍ତ ଶିକ୍ଷକ, ସେ ଶିକ୍ଷକ ସେ ଆଗରୁ ଏ ବେପାର କରୁଥିଲେ ନା? ଏ ଯେଉଁ ସ୍କୁଲ ଫୁଲ ବନ୍ଦ ହେଲା ପରେ ଏଇ ଲକଡାଉନ ହେବାର ସିଏ ବୋଧେ ଏଇ ବର୍ଷେ ଖଣ୍ଡେ ତଳେ ସେ ହୋଟେଲ ଖୋଲିକିରି ସେ ବେପାର କରୁଥିଲେ। ଏବଂ ଏଠି ଅବକାରୀ ବିଭାଗ ଯାହା କହିଲି କେବଳ ଖାଲି ଯେଉଁଠି ତାଙ୍କର ମନ୍ଥଲି ପଇସାଟା କମିଯାଏ ସେ ସେଇ ଜାଗାରେ ହିଁ ରେଡ୍ କରନ୍ତି, କିନ୍ତୁ କେଉଁଠି ଅଭିଯୋଗ କଲେ ସାଧାରଣ ଲୋକ ଅବକାରୀ ବିଭାଗ କିଛି ରେଡ୍ କରେ ନା। କିନ୍ତୁ ପୋଲିସ କ'ଣ କରୁଛି? ଅବକାରୀ ବିଭାଗର ବାଦ ବି ପୋଲିସର ବି କାମ ଅଛି, ପୋଲିସ ବି ଚାହିଁଲେ ରେଡ୍ ମାରିପାରିବ, ପୋଲିସ ବି ଯାଇକି ମୁଣ୍ଡ ପୁରେଇ ପାରିବ ତା ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ, ସୁରକ୍ଷିତ ରଖିବା ପାଇଁ, କାହିଁକି ନା ମଦରୁ ହିଁ ସବୁ ସମସ୍ୟା ସୃଷ୍ଟି, ମଦରୁ ହିଁ ସବୁ ଅସୁବିଧା ହେଉଛି, ପୋଲିସ ତ ଚାହିଁଲେ ଏ କାମ କରିପାରନ୍ତା। ଏଠି ଆଜ୍ଞା ଆପଣ ଭଲକି ଜାଣିଥିବେ ଏଠି ଦୀର୍ଘ ବର୍ଷ ଧରି ବର୍ତ୍ତମାନ ଅବକାରୀ ବିଭାଗ ପୋଲିସ ବିଭାଗ ଭିତରେ ଆନ୍ତରିକ ପଡ଼ୁନାହିଁ, କାରଣ ସିଏ କହୁଛନ୍ତି ଆମ କେସ୍ ତମେ କାହିଁ ଧରିଲ, ଇଏ କହୁଛନ୍ତି ତାଙ୍କ କେସ୍ ଆମେ କାହିଁ ଧରିବୁ, ଏଭଳିଆ ଗୋଟେ ଅବକାରୀ ବିଭାଗ ପୋଲିସ ଭିତରେ ବାଦ ବିବାଦ ଅଛି। ଏହି କାରଣରୁ ଅଭିଯୋଗ କଲେ ଥାନା ପୋଲିସ ମଦ କେସ୍ ଧରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତିନି। ଚୋରା ମଦକୁ ଗ୍ରାମବାସୀମାନେ ବିରୋଧ କଲେ ନା ନାହିଁ? ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ଶିକ୍ଷିତ ସମାଜ ଅଛି, ଯେ ମଦ ବିକିବା ଫଳରେ କେଉଁଭଳି ଭାବରେ ଯୁବପିଢ଼ି ନଷ୍ଟ ହେଉଛନ୍ତି, ପଥଭ୍ରଷ୍ଟ ହେଉଛନ୍ତି, ଏ ବିଷୟରେ କିଛି ଅଭିଯୋଗ ହେଲା ନା ନାହିଁ? ଅଭିଯୋଗ ଆଜ୍ଞା ଶୁଣିବ କିଏ? ବର୍ତ୍ତମାନ ତ ସରକାର କହିଲେ ମଦ ଅଧିକା ବିକ୍ରି ହେଲେ ପୁରସ୍କାର ମିଳିବ,
ଏଇଠି ବର୍ତ୍ତମାନ ଯେଉଁ ମଦ ଟେଣ୍ଡର କରାଗଲା ଏଇ ଗାଁ ଗହଳିରେ ଏଇଠି ପାଖାପାଖି ଆମର ପାଞ୍ଚ ସାତଟା ଦୋକାନ ଖୋଲିବ ମଦ ଦୋକାନ। ତେଣୁ ଆଡ଼େ ମଦ ଦୋକାନକୁ ସରକାର ପ୍ରୋତ୍ସାହିତ କରୁଛି, ମଦ ଦେହରୁ ଯେଉଁ ଶୁଳ୍କ ମିଳୁଛି ତା ଦେହରେ ସରକାର ଚଳୁଛନ୍ତି, ଆଉ ମଦକୁ ବନ୍ଦ କରିବ କିଏ? ଏଠି ଆଜ୍ଞା ଯେଉଁ ଆମେ ପୂର୍ବରୁ ଥିଲା ଗୋଟେ ଶିବପୁରାଣରେ କଳା ବଳଦକୁ ଧଳା କରିଦେଇଥିଲେ ବାବା ଧବଳେଶ୍ୱର, ଯେଉଁ କଟକ ଧବଳେଶ୍ୱର ପୀଠ, ଜଣେ କଳା ବଳଦ ଚୋରି କରିଥିଲା, ସେ ଚୋର ଯାଇ ଧବଳେଶ୍ୱରଙ୍କ ପାଖରେ ଶରଣ ପଶିଲା ଯେ ଆଜ୍ଞା ମୁଁ ଖରାପ ହେଲି ମରିଯିବି। ମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି ବାସ୍ତବିକ କଥା, ଯଦି ଅବକାରୀ ବିଭାଗ ଏବଂ ପୋଲିସର ଏଭଳି ବାଦବିବାଦ ଲାଗି ରହେ ତାହେଲେ ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ପରିସ୍ଥିତି କିଭଳି ରକ୍ଷା ପାଇବ, ଇଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଭିଯୁକ୍ତକୁ ଅଦଳ ବଦଳ କରାଯାଇଛି, ଏହା ପ୍ରମାଣିତ ହେବ ଏବଂ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ, ଇଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ସନ୍ତୋଷ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, ଆଲୋଚନା ମଧ୍ୟ ଜାରି ରଖିବା, କିନ୍ତୁ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେପରେ ସ୍ୱାଗତ। ମନ୍ତବ୍ୟରେ ଆମେ ଆଲୋଚନା କରୁଛେ ଯେ ଅଭିଯୁକ୍ତ ଅଦଳ ବଦଳ, ଅବକାରୀ ବିଭାଗ କିଭଳି ଆଖି ପିଛୁଳାକେ ଅଭିଯୁକ୍ତକୁ ଅଦଳ ବଦଳ କରିଛି। ମାତ୍ର ଯିଏ ମାମୁ ତାଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, କିନ୍ତୁ କୋର୍ଟ ଚାଲାଣ ବେଳେ ଭଣଜା ହିଁ ସାମ୍ନାକୁ ଆସୁଛି, ଦୁଇଟି ଭିଜୁଆଲ ସାମ୍ନାକୁ ଆସୁଛି, ଯେଉଁଥିରେ ମାମୁ ଯେତେବେଳେ ପ୍ୟାଣ୍ଟ ପିନ୍ଧିଛନ୍ତି ବ୍ଲାକ୍ କଲର୍, ସେତେବେଳେ ଭଣଜା ପିନ୍ଧିଛି ଜିନ୍ସ ପ୍ୟାଣ୍ଟ, ଏବଂ ଜଣେ ଘଣ୍ଟା ପିନ୍ଧିଥିବା ବେଳେ ଆଉ ଜଣେ ପିନ୍ଧି ନାହିଁ। ପୁରା ସିଧାସଳଖ ଆପଣଙ୍କ ପାଖରେ ଦୃଶ୍ୟ ରହିଛି, ଆପଣ ଦେଖନ୍ତୁ ଯେ କୋର୍ଟ ଚାଲାଣ ହେଉଥିବା ଇଏ ଯେଉଁ ବ୍ୟକ୍ତି ଜଣକ କୋର୍ଟ ଚାଲାଣ ହେଉଛନ୍ତି, ଇଏ ହେଉଛନ୍ତି ଭଣଜା, ଏବଂ ପୁଣି ବର୍ତ୍ତମାନ ଯେଉଁ ଚିତ୍ର ଆସିଛି ଇଏ ଚିତ୍ର ହେଉଛି ମାମୁ, ମାନେ ଯେଉଁ ଶିକ୍ଷକଙ୍କ ନାଁ କୁହାଯାଉଛି ଢାବା ମାଲିକ ତାରକାନ୍ତ ମହାପାତ୍ର। ତେବେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଦୁଇଟି ଭିଜୁଆଲ ଆପଣଙ୍କ ପାଖରେ ଥିଲା, ଗୋଟିଏ ପଟେ ମାମୁ ଆଉ ଗୋଟିଏ ପଟେ ଭଣଜା, ଯେତେବେଳେ ଗିରଫ ହେଲେ ମାମୁ ଏବଂ କୋର୍ଟ ଚାଲାଣ ବେଳେ ଭଣଜା, ଇଏ ଭିଜୁଆଲରୁ ହିଁ ସ୍ପଷ୍ଟ ଜଣାପଡୁଛି ସେ ଯେଉଁ ବେଶ ପୋଷାକ ତାଙ୍କର ରହିଛି, କାରଣ ଭଣଜା ଯେତେବେଳେ ଜିନ୍ସ ପ୍ୟାଣ୍ଟ ପିନ୍ଧିଛନ୍ତି, ମାମୁ କିନ୍ତୁ ବ୍ଲାକ୍ କଲର୍ ପ୍ୟାଣ୍ଟ ପିନ୍ଧିଥିଲେ। ଆପଣଙ୍କ ପାଖରେ ସିଧାସଳଖ ଦୃଶ୍ୟ ଥିଲା ଯେତେବେଳେ ଅଭିଯୁକ୍ତ ଯିଏ ଥିଲେ ଶିକ୍ଷକ, ତାଙ୍କ ନାଁ ହେଉଛି ତାରାକାନ୍ତ ମହାପାତ୍ର, କିନ୍ତୁ ଯିଏ କୋର୍ଟ ଚାଲାଣ ହେଉଛି ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା ଆପଣଙ୍କ ନାଁ କ'ଣ, ସେ କହିଛନ୍ତି ପ୍ରଦୀପ୍ତ ବଳ। ଏଥିରୁ ପୁରା ସ୍ପଷ୍ଟ ଯେ ଅଭିଯୁକ୍ତକୁ ଅଦଳ ବଦଳ କରାଯାଇଛି ଏବଂ ଅବକାରୀ ବିଭାଗ ଏଥିପାଇଁ ମୋଟା ଅଙ୍କର ଟଙ୍କା ନେଇଛି। ଦୁଇଟି ଭିଜୁଆଲ ଆପଣଙ୍କ ସାମ୍ନାରେ ରହିଛି ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଛନ୍ତି କିଭଳି ଅବକାରୀ ବିଭାଗ ଗିରଫ କରାଯାଇଛି ସେ ହେଉଛନ୍ତି ଶିକ୍ଷକ ମାମୁ, ଏବଂ ଯେତେବେଳେ କୋର୍ଟ ଚାଲାଣ କରାଯାଇଛି ଇଏ ହେଉଛନ୍ତି ଭଣଜା, ଏଥିପାଇଁ ଅବକାରୀ ବିଭାଗ ମୋଟା ଅଙ୍କର ଟଙ୍କା ନେଇଛି ଏବଂ ଅଭିଯୁକ୍ତକୁ ଅଦଳ ବଦଳ କରିଛି। ଆଲୋଚନା ଜାରି ରଖିବା, ଆଲୋଚନାରେ ବର୍ତ୍ତମାନ ଆମ ସହିତ ସାମିଲ ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଯୋଡ଼ି ହେବେ ଆଗକୁ, କିନ୍ତୁ ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଥିଲୁ, ଦୁଇଟି ଭିଜୁଆଲ ସାମ୍ନାକୁ ଆସୁଛି। ଲୋକମାନେ ମଧ୍ୟ ଆମ ସହିତ ପ୍ରତିକ୍ରିୟା ରଖୁଥିଲେ ମାହାଙ୍ଗାରୁ ଗ୍ରାମବାସୀମାନେ, କିଭଳି ଭାବରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଆଉ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସନ୍ତୋଷଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସନ୍ତୋଷ, ବର୍ତ୍ତମାନ ଇଏ କ'ଣ କ୍ରାଇଟେରିଆ ରହିବ, କିଭଳି ଏହାକୁ ପ୍ରମାଣିତ କରାଯିବ, ଏବଂ ଯେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ? ଦେଖନ୍ତୁ, ନିଶ୍ଚିତ ଭାବେ ଅବକାରୀ ବିଭାଗର ଦାୟିତ୍ୱ କର୍ତ୍ତବ୍ୟ ହେଉଛି କେଉଁଠି ଚୋରା ମଦ କାରବାର ହେଲା ଏବଂ କେଉଁଠି ବେଆଇନ ଭାବରେ ମଦ ବିକ୍ରି ହେଲା, ଏସବୁ ଜିନିଷକୁ ଲକ୍ଷ୍ୟ କରିବା ଏବଂ ଛାପା ମାରିବା, ରେଡ୍ ମାରିବା, ଏ ହେଉଛି ଅବକାରୀ ବିଭାଗର କାମ। ଯେତେବେଳେ ଗୋଟିଏ ଢାବା ଉପରେ ଅବକାରୀ ବିଭାଗ ରେଡ୍ ମାରୁଛି ଏବଂ ସେଠି ଯେ ମାଷ୍ଟର, ଯେ ଶିକ୍ଷକ ଚାକିରି କରିଛନ୍ତି, ଯେ ତାରାକାନ୍ତ ମହାପାତ୍ର ଯେ ଅଛନ୍ତି, ସିଏ ତାଙ୍କୁ ଗିରଫ କରାହେଉଛି ଏବଂ ଗିରଫ କରାଯାଇ ସାରିବା ପରେ କୋର୍ଟରେ ଯେତେବେଳେ କୋର୍ଟ ଚାଲାଣ ହେଉଛି ସେତେବେଳେ ଗୋଟେ ଭିଜୁଆଲ ଦେଖାହେଉଛି, ତା ସାଙ୍ଗରେ ସିଏ ନାହାନ୍ତି ଏବଂ ପ୍ରଦୀପ୍ତ ବଳକୁ କୋର୍ଟ ଚାଲାଣ କରାହେଉଛି। ନିହାତି ଭାବରେ ସେଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ରାତାରାତି କିଭଳି ଭାବରେ ଆପଣ ଦେଖୁଥିଲେ ଗୋଟିଏ ଭିଜୁଆଲରେ ଯିଏ ଅଭିଯୁକ୍ତ ଅଛି ତାକୁ ପ୍ରଥମେ ପୋଲିସ
ଯେଉଁଠି ମଦ ବିକ୍ରି ହେଉଥିଲା, ଯେଉଁଠି ଚୋରା ମଦ କାରବାର ଚାଲିଥିଲା ସେଠି ରେଡ୍ ହ୍ୟାଣ୍ଡରେ ଧରାଗଲା। ଏବଂ ଆଉ ଗୋଟିଏ ପଟର ଦୃଶ୍ୟ ଦେଖାଉଛି ଯେଉଁଠି ତାଙ୍କ ବଦଳରେ ଆଉ ଜଣେ ଲୋକଙ୍କୁ ବର୍ତ୍ତମାନ ସମୟରେ କୋର୍ଟ ଚାଲାଣ କରାଯାଇଛି। ନିହାତି ଭାବରେ ଅଭିଯୁକ୍ତ ଅଦଳ ବଦଳ ଇଏ ନିହାତି ଭାବରେ ଆଇନସଙ୍ଗତ ନୁହଁ। ଏଥିପାଇଁ ମଧ୍ୟ ଅବକାରୀ ବିଭାଗର ଯିଏ ଏ କେସ୍ ରାୟ ଅଛନ୍ତି, ଯିଏ ଏ କେସ୍କୁ ଇନଭେଷ୍ଟିଗେସନ୍ କରିଛନ୍ତି, ନିହାତି ଭାବରେ ସେ ମଧ୍ୟ ଏ ଘଟଣାର ଉତ୍ତର ରଖିବା ଦରକାର। ଏବଂ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ଏବଂ ଯିଏ ଇନ୍ସପେକ୍ଟର ଅଛନ୍ତି କଟକ ଜିଲ୍ଲାର, ତାଙ୍କ ଉପରେ ମଧ୍ୟ ଗୁରୁ ଦାୟିତ୍ୱ ଅଛି ଯେ ସେ ଏଭଳି ଘଟଣାକୁ ଦୃଢ଼ତାର ସହିତ ନେଇ ବିଚାର କରିବା ଦରକାର ଯେ ପ୍ରକୃତରେ ଏଭଳି ଘଟଣା ସେମାନଙ୍କ ଜ୍ଞାତସାରରେ ଘଟିଛି ନା ଘଟିନି, ନହେଲେ ଉପରସ୍ଥ ଯେ ଅଧିକାରୀ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି। ତେବେ ସବୁଠୁ ବଡ଼ କଥା, ଜଣେ ସରକାରୀ ଶିକ୍ଷକ ଯିଏ ସରକାରୀ ବେତନପ୍ରାପ୍ତ କର୍ମଚାରୀ ଅଛନ୍ତି, ସେ ତାଙ୍କର ବଳଖା ସମୟରେ ଢାବା ଖୋଲିଛନ୍ତି, ସେଠି ଚୋରା ମଦ କାରବାର କରୁଛନ୍ତି, ଯଦି ଅବକାରୀ ବିଭାଗ ଆସୁଛି ସେଠି ରେଡ୍ ମାରୁଛି, ତାହେଲେ ଅଭିଯୁକ୍ତ ଯିଏ ଅଛି ତାକୁ ଅଦଳ ବଦଳ କରୁଛନ୍ତି, ଅର୍ଥାତ୍ ଏଠି ଟଙ୍କା ପଇସାର ଖେଳ ହେଲା ପାଖାପାଖି ସୂଚନା ମିଳୁଛି। ଯାହା ବର୍ତ୍ତମାନ ସମୟରେ ଜାଣିବାକୁ ମିଳୁଛି ଯେ 2 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଡିଲ୍ ହୋଇଛି, ଯେଉଁଥିରେ ଅଭିଯୁକ୍ତକୁ ଅଦଳ ବଦଳ କରାଯାଇଛି, ଯେ ତାରାକାନ୍ତ ଅଛି ତା ବଦଳରେ ପ୍ରଦୀପ୍ତ ବଳକୁ ପଠାଇ ଦିଆଯାଇଛି। ନିଶ୍ଚିତ ଭାବରେ ସନ୍ତୋଷ, ଇଏ ତ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ ଅନେକ ସମୟରେ ଇଏ ଚୋରା ମଦ ନେଇକରି ଯେତେବେଳେ ଆଲୋଚନା ହୁଏ ଗଣମାଧ୍ୟମରେ, ଏମିତି କିଛି ଚିତ୍ର ଆସେ ଯେ ସବୁଠି ଚୋରା ମଦ ବ୍ୟବସାୟ ଚାଲିଛି। ବାସ୍ତବିକ ଭାବରେ ଯଦି ପୋଲିସ ବା ଅବକାରୀ ବିଭାଗ ଏଭଳି କାମ କରୁଥାଏ, ତାହେଲେ ରାଜ୍ୟରେ ଯେଉଁ ଚୋରା ମଦ ବିକ୍ରିକୁ ଏମାନେ ବର୍ଦ୍ଧିତ କରୁଛନ୍ତି କି? ଦେଖନ୍ତୁ, ନିହାତି ଭାବରେ ଅବକାରୀ ବିଭାଗର ଢିଲାପଣ, ପୋଲିସ ବିଭାଗର ମନୋବୃତ୍ତି ନ ରହିବା, ନିହାତି ଭାବରେ ରାଜ୍ୟରେ ଚୋରାଚାଲାଣକାରୀଙ୍କର ମାତ୍ରାର ସଂଖ୍ୟା ବଢ଼ଉଛି। ଏହା ସହିତ ଏକଥା ମଧ୍ୟ ଆମେ କହିପାରିବା ସ୍ପଷ୍ଟ ଦିବାଲୋକରେ, ଯେମିତି ଗ୍ରାମବାସୀମାନେ କହୁଥିଲେ, ଆପଣ ଯେଉଁଠି ଚାହିଁବେ ଯେଉଁ ସମୟରେ ଚାହିଁବେ ସେଠି ମଦ ମିଳିପାରିବ, କୌଣସି ପ୍ରକାର ଅସୁବିଧା ଆପଣଙ୍କର ହେବ ନାହିଁ। ଆଜ୍ଞା, ଏଇ ଯେଉଁ ମଦ ଚୋରା କାରବାର ବଢ଼ିବା, ଇଏ କେତେ ବର୍ଷ ହେଲା ହେଲାଣି? ଏବେ ଏବେ ଘଟଣା ଘଟୁଛି, ମଦକୁ ପ୍ରୋତ୍ସାହନ ଦିଆହେଉଛି ଏବେ ଏବେ, ନା ଏଇଟା ଦୀର୍ଘ ଦିନରୁ ରହି ଆସିଲାଣି? ନାଇଁ, 2009-10 ଯାଙ୍କେ ବିଜୁ ଜନତା ଦଳ ସରକାର ଠିକ ଥିଲା। 2009-10 ଅରାଜକତା ସୃଷ୍ଟି ହେଇଛି ଏବଂ ଚୋରା ମଦ କାରବାର ବହୁ ପରିମାଣରେ ବୃଦ୍ଧି ପାଇଛି। ଏଠି ଆପଣଙ୍କ ଅଞ୍ଚଳରେ କେତେ ବର୍ଷ ହେଲା ଏମିତି ବୃଦ୍ଧି ପାଇଛି? ପାଖାପାଖି 10-12 ବର୍ଷ ହେଲା ଚୋରା ମଦ ବେପାର ବହୁ ଜୋରରେ ବୃଦ୍ଧି ପାଇଛି। ତଥାପି ମହାଙ୍ଗା ନିର୍ବାଚନ ମଣ୍ଡଳୀରେ କେତେ ଜାଗାରେ ମଦ ବିକ୍ରି ହେଉଥିବ? ମହାଙ୍ଗା ନିର୍ବାଚନ ମଣ୍ଡଳୀ ଆଜ୍ଞା, ଯେଉଁଠି ଯେଉଁ ଛୋଟ କାଟିଆ ବଜାର ଦେଖୁଛନ୍ତି ସେଠି ପ୍ରାୟ ଚୋରା ମଦ ଅଛି, ଏବଂ ରାତିରେ ସାଇକେଲରେ ଲୋକ ଧରି ମଦ ବିକୁଛନ୍ତି, ଘରେ ଘରେ ମଦ ବିକ୍ରି ହେଉଛି, ପାନ ଦୋକାନରେ ମଦ ବିକ୍ରି ହେଉଛି। ତା ପାଇଁ କିଛି ଆପଣ ଚାହୁଁଛନ୍ତି ମଦ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚି ସାଙ୍ଗେ ସାଙ୍ଗେ ଆଭେଲେବୁଲ ହେବ? ସେଠି କଣ୍ଟାକ୍ଟ ଅଛି, କେମିତି କ'ଣ କଣ୍ଟାକ୍ଟ କରୁଛନ୍ତି? ଜଣାପଡ଼ୁଛି କେମିତି ଯେ ଏଇ ଲୋକ ଚୋରା ମଦ ରଖିଛି ୟା ପାଖରେ ମିଳିବ? ଯେଉଁଠି ଚୋରା ମଦ ବେପାର ହେଉଛି, ଯେଉଁଠି ସବୁ ଏ ଯେଉଁ ବଡ଼ ବଡ଼ ବୋତଲକୁ ଆଣିକି ତାକୁ ଛୋଟ ଛୋଟ ବୋତଲରେ କରିକି ଇଏ କରୁଛନ୍ତି, ସେ ଆଣିକରି ସ୍ପଷ୍ଟ ଦିବାଲୋକରେ ଦିନରେ ଗାଡ଼ି ଧୀରେ ତାଙ୍କ ଘରେ ଦେଇଯାଉଛି। ଏଠି ଯେଉଁ ରେଡ୍ଟି ହେଲା ଯେ ତାରାକାନ୍ତ ମହାପାତ୍ର ଯାହାଙ୍କ ଉପରେ ରେଡ୍ ମରାଗଲା, ସେ କେତେଟା ସମୟରେ ତାଙ୍କୁ କେତେ ମଦ କ'ଣ ଜବତ ହେଇଥିଲା ଆପଣମାନେ କ'ଣ ସୂଚନା? ଦିନ ଗୋଟାଏରୁ 1:30 ଭିତରେ ପ୍ରାୟ ସେଠି ମଦ ସିଝାଇଥିଲା, ଏବଂ 4 ବସ୍ତାରୁ ଉର୍ଦ୍ଧ୍ୱ ମଦ ସିଝାଇଥିଲା। ସେ ମଦ ବି ଲକ୍ଷାଧିକ ଟଙ୍କାର ମଦ, କିନ୍ତୁ ପୋଲିସ ଯେହେତୁ ବର୍ତ୍ତମାନ ମହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ବାରମ୍ବାର ଏଭଳି ଅଭିଯୋଗ ମହାଙ୍ଗା ଅଞ୍ଚଳରୁ ଆସୁଛି, ପୋଲିସ ବିଭାଗ ଏବଂ ଅବକାରୀ ବିଭାଗର ଆନ୍ତରିକତା ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ସମୟରେ ସନ୍ତୋଷ ଆପଣଙ୍କ ପାଖକୁ ଫେରିବି, ଆଲୋଚନା ଜାରି ରହିବ, କିନ୍ତୁ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଅଭିଯୁକ୍ତ ଅଦଳ ବଦଳ ନେଇ, ଏବଂ ମହାଙ୍ଗା ଅଞ୍ଚଳରେ ଯେଉଁଭଳି ଭାବରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ଭୟଙ୍କର ହେବାରେ ଲାଗିଛି, ଯେଉଁଠି ପୋଲିସ ବିଭାଗ ଅବକାରୀ ବିଭାଗ ମିଳିତ ଭାବରେ କାମ କରିବା କଥା ଏବଂ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା କଥା, କିନ୍ତୁ ତା ପରିବର୍ତ୍ତେ ଏମାନେ ଅଭିଯୁକ୍ତମାନଙ୍କ ସହିତ ସାଲିସ କରି ଏହାକୁ ବିଗାଡ଼ିବାରେ ଲାଗିଛନ୍ତି। ତେବେ ଆଲୋଚନାରେ ଆମ ସହିତ ବର୍ତ୍ତମାନ ସାମିଲ ହୋଇଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଗୀତାରାଣୀ ପଣ୍ଡା ଯୋଡ଼ି ହୋଇଛନ୍ତି। ଶ୍ରୀମତୀ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ ଜଣାଇବି। ଯେହେତୁ ଆପଣ ଜଣେ ପୂର୍ବତନ ପୋଲିସ ଅଧିକାରୀ, ଆପଣଙ୍କର ବହୁତ ଅଭିଜ୍ଞତା ରହିଥିବ, ଘଟଣାକୁ କେମିତି ଦେଖୁଛନ୍ତି ଆଉ ଯେଉଁମାନେ ଏଭଳି କାମ କରିଛନ୍ତି ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ରହିଛି? ଦେଖନ୍ତୁ, ପରେ ଯେତେବେଳେ ସେମାନେ ମଦ ସିଜ୍ କରୁଛନ୍ତି ଗୋଟେ ଦୋକାନରୁ, ଯିଏ ବି ସେଲ୍ କରୁଛି, ହୁ ଏଭର୍ ବି ଦ ଓନର୍ ଅଫ୍ ଦାଟ୍ ସପ୍, ହି ୱିଲ୍ ବି ଲାଇବଲ୍। ଯେତେବେଳେ ସେମାନେ ସିଜ୍ କଲେ, ସେ ଯିଏ ମାମୁଁ ଜଣଙ୍କ ପ୍ରେଜେଣ୍ଟ ଥିଲେ, ନିଶ୍ଚିତ ଭାବରେ ସେ ସେଲ୍ କରୁଥିବେ, ତ ତାଙ୍କଠୁ ଯେତେବେଳେ ସିଜର୍ କରୁଛନ୍ତି, ସିଜର୍ ଲିଷ୍ଟ କରାଯାଉଛି, ସେଥିରେ 21 ଜଣଙ୍କର ଦସ୍ତଖତ କରାଯାଉଛି ଯେ ଏତିକି ଜିନିଷ
ତମ ଦୋକାନରୁ ସିଜ୍ ହେଲା ଏଣ୍ଡ ୟୁ ବି ଲାଇବୁଲ୍ ତ ଏମାନେ ଯେତେବେଳେ ତାଙ୍କୁ ନେଇକି ଆସିଛନ୍ତି ସେମାନେ ସିକ୍ୟୁରିଟି ପ୍ରଥମରେ କରିନାହାନ୍ତି ଜିନିଷ ଧରିକିରି ପଳେଇ ଆସିଛନ୍ତି ଏଇଟା ପ୍ରୁଫ୍ ହଉଛି ଯେ ସ୍ପଟରେ ସେମାନେ ସିଜର୍ କରିନାହାନ୍ତି ସାଲିସ କରୁଛନ୍ତି ଅଭିଯୁକ୍ତଙ୍କ ସହିତ ଏବଂ ସେମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଇ ଏଭଳି ଭାବରେ ଖସାଇ ଦେଉଛନ୍ତି ନିଶ୍ଚିତ ଭାବରେ ଯେହେତୁ ସେମାନେ ମାମୁକୁ ନେଇଛନ୍ତି ଜିନିଷ ଗୁଡାକ ଲିକର ଗୁଡାକ ସେମାନେ ଜବତ କରିନାହାନ୍ତି ସ୍ପଟରୁ ତାକୁ ନେଇକିରି ଗାଡିରେ ଯାଇଛନ୍ତି ମଝିରେ ତାର ତାକୁ ଏକ୍ସଚେଞ୍ଜ କରିଛନ୍ତି ତାର ଭଣଜା ସହିତ ଯଦିଓ କ୍ୟାମେରାରେ କଏଦ ହୋଇଛି କିନ୍ତୁ ଏମିତି ଅନେକ ଘଟଣା ଯିଏ କି ବାସ୍ତବିକ ଲୋକ ଲୋଚନକୁ ଆସୁନଥିବ କିନ୍ତୁ ଅବକାରୀ ବିଭାଗ ଏଭଳି କାଣ୍ଡ ଘଟାଉଥିବ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଗୀତାରାଣୀ ପଣ୍ଡା ଯୋଡ଼ି ହୋଇଥିଲେ ମ୍ୟାଡ଼ାମ ଏକ ସୁନ୍ଦର ସୂଚନା ମଧ୍ୟ ଦେଲେ ଯେ ବାସ୍ତବିକ ଭାବରେ ସେତେବେଳେ ଯେତେବେଳେ ସିଜ୍ କରାଯାଉଛି ସିଜ୍ଅପ୍ ପାଇଁ ଯେଉଁମାନଙ୍କର ଯିଏ ୱିଟନେସ୍ ରହିବା କଥା ସେମାନଙ୍କର ଦସ୍ତଖତ ନିଆଯାଏ କିନ୍ତୁ ଅବକାରୀ ବିଭାଗ ତାହା ନେଇନାହିଁ କୋଠି ନା କୋଠି ଟଙ୍କାର କାରବାର ହେଉଛି ଅଭିଯୁକ୍ତକୁ ଖସାଇବାରେ ହାତ ରହିଛି ସନ୍ତୋଷ ମଧ୍ୟ ଆମ ସହିତ ମହାଙ୍ଗାରେ ଯୋଡ଼ି ହୋଇଥିଲେ ସନ୍ତୋଷଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ସମୟ ସରିଛି ବର୍ତ୍ତମାନର ମନ୍ତବ୍ୟକୁ ଏଠି ରଖୁଛୁ ନମସ୍କାର